ओम गुरुर्ब्रह्मा गुरुर्विष्णु गुरुर्देवो महेश्वरः गुरु साक्षात् परम ब्रह्म तस्मै श्री गुरवे नमः। ଏହି ଗୁରୁ ମନ୍ତ୍ର ଦ୍ୱାରା ମୁଁ ମୋ ଜ୍ୟୋତିଷ ଗୁରୁ ଶ୍ରୀ କେଏନ୍ ରାଓ ସାରଙ୍କର ପଦଚରଣରେ ନମସ୍କାର କରି ଆଜିର ବିଷୟ ମଦର ଟେରେଜାଙ୍କ ହରସ୍କୋପ ଉପରେ ତାଙ୍କ ଜୀବନରେ ଘଟିଥିବା ଘଟଣା ଗୁଡ଼ିକ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବାକୁ ଚାହୁଁଛି। ମୁଁ ମୋର ଚ୍ୟାନେଲ ପ୍ଲାନେଟ ସ୍କଲାର ରବୀନ୍ଦ୍ର ଓ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ମୋ ଚ୍ୟାନେଲକୁ ଏବଂ ଚ୍ୟାନେଲରେ ଥିବା ସମସ୍ତ କଣ୍ଟେଣ୍ଟ ଗୁଡ଼ାକୁ ଦେଖି ତାକୁ ସବସ୍କ୍ରାଇବ କରନ୍ତୁ, ତଳେ କମେଣ୍ଟ ଲେଖନ୍ତୁ। ମୋ ଚ୍ୟାନେଲର ବୃହତ ଉନ୍ନତି ନିମନ୍ତେ ମଧ୍ୟ ଆପଣଙ୍କର ବ୍ୟକ୍ତିଗତ ମତାମତ କ'ଣ ଅଛି ତାହା ବି ମଧ୍ୟ ଜଣାନ୍ତୁ। ଆସନ୍ତୁ ଦେଖିବା ମଦର ଟେରେଜା ଯିଏକି ବିଶ୍ୱର ଏକ ମହିୟସୀ ମହିଳା ଥିଲେ, ଯାହାଙ୍କ ସେବା ଦ୍ୱାରା ଅନେକ ଲୋକ ଉପକୃତ ହୋଇଛନ୍ତି, ତାଙ୍କର ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା। ତତ୍ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ ଯେ ଯେତେବେଳେ କୌଣସି ବ୍ୟକ୍ତି କୌଣସି ସ୍ୱାର୍ଥ ବିନା ସେବା କରେ, ତେବେ ପ୍ରଥମେ ନିଶ୍ଚଳ ମନରେ ସେବା ଭାବ ନା ଜାଗ୍ରତ କରି ସେବା କରିବା ଉଚିତ। କାରଣ ନିଶ୍ଚଳ ମନ ସହିତ ସେବା ଭାବ ନ କଲେ ତା ସେବାର କୌଣସି ମୂଲ୍ୟ ନଥାଏ। ଏହି ପରିପ୍ରେକ୍ଷୀକୁ ଯଦି ଆମେ ଜ୍ୟୋତିଷୀୟ ମତାମତ ହିସାବରେ ଦେଖିବା, ତେବେ ମନର କାରକ ହେଉଛି ଚନ୍ଦ୍ରମା ଏବଂ ସେବା ଭାବର କାରକ ହେଉଛନ୍ତି ଶନି। ଯଦି ସେବା ଭାବ ଏବଂ ମନ ଏକ ହୋଇଯାଏ, ତେବେ ମଣିଷର ବ୍ୟକ୍ତିଗତ ଏବଂ ବ୍ୟକ୍ତିତ୍ୱ ମଧ୍ୟରେ ସେବା ଭାବନା ଆସିଥାଏ। ତେଣୁକରି ଯଦି ଶନି ଏବଂ ଚନ୍ଦ୍ରମା ପଞ୍ଚମ ଭାବ ପଞ୍ଚମେଶ, କୌଣସି କୁଣ୍ଡଳୀରେ ପଞ୍ଚମ ଭାବ କିମ୍ବା ପଞ୍ଚମେଶରେ କୌଣସି ପ୍ରକାର ସମ୍ପର୍କ ତିଆରି କରେ, ତେବେ ସେ ବ୍ୟକ୍ତିର ବ୍ୟକ୍ତିତ୍ୱରେ ସେବା ଭାବନା ଆସିଥାଏ ଏବଂ ସେ ବ୍ୟକ୍ତିଙ୍କର ମନ ଏକ ଛୋଟ ଶିଶୁ ସୁଲଭ ଭଳି ହୋଇଥାଏ, ଯାହା ମନରେ କି ନିର୍ମଳ ଭାବନା ପରିପୂର୍ଣ୍ଣ ହୋଇଥାଏ ଏବଂ କୌଣସି ସ୍ୱାର୍ଥ ନଥାଏ। ସ୍ୱାର୍ଥ ବିହୀନ ଭାବରେ ସେ ଲୋକଙ୍କର ସେବା କରେ ବା ସମାଜର ସେବା କରେ। ଆସନ୍ତୁ ଦେଖିବା ଏହି ପରିପ୍ରେକ୍ଷୀଟି ମଦର ଟେରେଜାଙ୍କ ହରସ୍କୋପରେ କିପରି ଭାବରେ ପ୍ରତିଫଳିତ ହେଉଛି। ଦେଖନ୍ତୁ, ଇଏ ହେଉଛି ସେ ମଦର ଟେରେଜା ଯେ ମହିଳା ଥିଲେ, ଯାହା ଆଜିକା ଡେଟ୍ରେ ସଂସାରରେ ଇହ ଜଗତରେ ନାହାନ୍ତି। ତାଙ୍କର ଏଇ ଚାର୍ଟଟି, ଜନ୍ମ କୁଣ୍ଡଳୀଟି ବର୍ତ୍ତମାନ ଦେଖନ୍ତୁ। ଏଠି ଅଛି ଶନି, ଏଠି ଅଛି ଚନ୍ଦ୍ରମା। ଏହା ହେଉଛି ଲଗ୍ନ କୁଣ୍ଡଳୀର ପଞ୍ଚମ ଭାବ, ପ୍ରଥମ ଭାବ, ଦ୍ୱିତୀୟ ଭାବ, ତୃତୀୟ ଭାବ, ଚତୁର୍ଥ ଭାବ ଏବଂ ପଞ୍ଚମ ଭାବ। ପଞ୍ଚମ ଭାବରେ ଶନି ଓ ଚନ୍ଦ୍ରମା, ଯାହା ଆମେ ତଥାକଥିତ ଭାବରେ ମୁଁ ଆପଣଙ୍କୁ ଜଣେଇଛି, ସେଠି ଯୁକ୍ତି କରିଛନ୍ତି। ଏହି ଯୁକ୍ତିଟି ହେଉଛି ଆପଣ ନିଶ୍ଚଳ ମନର ପ୍ରତିକୃତି। ଏଠାରେ ସେ ଯୁକ୍ତି ଦର୍ଶାଉଛି ଯେ ଏଠି ନିଶ୍ଚଳ ମନ ଏ ବ୍ୟକ୍ତିର ବ୍ୟକ୍ତିତ୍ୱରେ ଥିଲା, ତେଣୁକରି ତାଙ୍କର ମନ ପବିତ୍ର ଥିଲା। ଏଭଳି ମଧ୍ୟ ପଞ୍ଚମ ଭାବଟି ହେଉଛି ପୂର୍ବଜନ୍ମ ପୁଣ୍ୟର ଭାବ। ପୂର୍ବଜନ୍ମ ପୁଣ୍ୟରେ ବା ପୂର୍ବଜନ୍ମରେ ସେ ଯେତିଗୁଡ଼ିକ ଭଲ କର୍ମ କରି ଆସିଛନ୍ତି, ଯାହାଫଳରେ ତାଙ୍କ ମନ ପବିତ୍ରତା ଲାଭ କରିଛି ବା ଶିଶୁ ସୁଲଭତା ଲାଭ କରିଛି। ଏହି ଯୁକ୍ତି ଶନି ଚନ୍ଦ୍ରମା ମଧ୍ୟ ଅନେକ ଯୋଗ ତିଆରି କରୁଛି, ଯାହାକୁ ଆମେ ବ୍ରହ୍ମଚାରୀ ଯୋଗ ବା ପରିବ୍ରଜ୍ୟା ଯୋଗ କୁହାଯାଏ ବା ସନ୍ନ୍ୟାସ ଯୋଗ କୁହାଯାଏ। এই ଯୋଗ କିପରି ଗଠିତ ହେଲା ନା, ଯଦି ଶନି ମଙ୍ଗଳଙ୍କ ରାଶିରେ କିମ୍ବା ମଙ୍ଗଳ ଶନିଙ୍କ ରାଶିରେ ଥାଏ, ଚନ୍ଦ୍ରଙ୍କ ସହିତ ଯୁତି କରେ, ତେବେ ତାକୁ ପରିବ୍ରଜ୍ୟା ଯୋଗ କୁହାଯାଏ ବା ସନ୍ନ୍ୟାସ ଯୋଗ କୁହାଯାଏ। ତେଣୁ ବ୍ୟକ୍ତି ମଦର ଟେରେସା, ତାଙ୍କର ବୈବାହିକ ଜୀବନ ନଥିଲା, କାରଣ ଶନି ଏଠାରେ ପଞ୍ଚମ ଭାବରେ ବସି ସନ୍ନ୍ୟାସ ଯୋଗ ମଧ୍ୟରେ ସମ୍ପର୍କିତ ହୋଇ ବିବାହ ଘର ସପ୍ତମ ଭାବକୁ ଦୃଷ୍ଟି ଦେଉଥିଲା। ତେଣୁକରି ଏଠାରେ ଏକ ଷ୍ଟ୍ରଙ୍ଗ, ବହୁତ ଶକ୍ତିଶାଳୀ ଯୋଗ ତିଆରି କରି ସପ୍ତମ ଭାବକୁ ଇନଫ୍ଲୁଏନ୍ସ କରୁଥିବାରୁ ତାଙ୍କର ବୈବାହିକ ଜୀବନ ସୁଖମୟ ନଥିଲା କି ବୈବାହିକ ଜୀବନ ଆରମ୍ଭ ହୋଇନଥିଲା। ସେ ସମ୍ପୂର୍ଣ୍ଣ ଜୀବନ ବ୍ରହ୍ମଚାରୀ ଥିଲେ। ସମ୍ପୂର୍ଣ୍ଣ ଜୀବନ ସେ କୌଣସି ସାଂସାରିକ ଲୋଭରେ ଆସିନଥିଲେ ଏବଂ ଏହି ଯୋଗଟି ତାଙ୍କର ଥିବାରୁ ସେ ମଣିଷ ବହୁତ ଶିଶୁ ସୁଲଭ ମଧ୍ୟ ଥିଲେ। ଆଉ ଗୋଟେ କମ୍ବିନେସନ ଯଦି ଆମେ ଦେଖିବା, ଦେଖନ୍ତୁ, ଲଗ୍ନ ହେଉଛି ଧନୁ ଲଗ୍ନ, ପଞ୍ଚମ ଭାବ ହେଉଛି ମେଷ ରାଶି ଏବଂ ନବମ ଭାବ ହେଉଛି ସିଂହ ରାଶି। ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶି, ଏ ତିନୋଟି ଯାକ ରାଶି ହେଉଛି ଆପଣଙ୍କର ଧର୍ମ ତ୍ରିକୋଣ ରାଶି। ଏ ତିନୋଟି ଯାକ ରାଶି ଧର୍ମକୁ ରିଲେଟ କରେ। ତେଣୁକରି ଦେଖନ୍ତୁ, ପଞ୍ଚମ ଭାବ ପୂର୍ବଜନ୍ମ ପୁଣ୍ୟ, ନବମ ଭାବ ହେଉଛି ଧର୍ମ ଏବଂ ଲଗ୍ନ ହେଉଛି ଶରୀର। ତେଣୁକରି ଏ ତିନୋଟି ଯାକ ରାଶି ବା ଏ ତିନୋଟି ଯାକ ଭାବ ଧର୍ମ ତ୍ରିକୋଣରେ ଅବସ୍ଥିତ ଅଟେ। ଆଉ ଗୋଟେ କଥା ମଧ୍ୟ ଯଦି ଦେଖିବା ଆମେ, ଚନ୍ଦ୍ର ହେଉଛି ମନର କାରକ, ସୂର୍ଯ୍ୟ ହେଉଛି ଆତ୍ମାର କାରକ।
ତେଣୁକରି ଆତ୍ମା ଓ ମନ ଏ ଦୁହେଁ ଯାକ ଧର୍ମ ତ୍ରିକୋଣରେ ଅଛନ୍ତି, ଧର୍ମ ତ୍ରିକୋଣ ସହିତ ସମ୍ପର୍କ ବି ବନାଉଛନ୍ତି। ତେଣୁକରି ଆତ୍ମା, ମନ ଏବଂ ତାଙ୍କ ଶରୀର ଧାର୍ମିକ ପ୍ରବୃତ୍ତିରେ ଜୀବନ ସାରା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରତ ଥିଲା। ତେଣୁ ସିଏ ଏକ ମହିୟସୀ ମହିଳା ଭାବେ ଜଗତରେ ପରିଚିତ ହେଲେ। ଆସନ୍ତୁ ଦେଖିବା ତାଙ୍କ ଜୀବନରେ କେତୋଟି ଯୋଉ ଘଟଣା ଗୋଟେ ଘଟିଗଲା, ଯାହାଫଳରେ ସେ ଆଜିକା ଡେଟ୍ରେ ମଧ୍ୟ ଏବଂ ସଦା ସର୍ବଦା ଏକ ମହିୟସୀ ମହିଳା ଭାବେ ପୂଜିତ ହେବେ, ତାହା ଦେଖିବା। ଜୀବନର ଘଟଣା ଗୁଡ଼ିକ, ତାଙ୍କ ଜୀବନରେ ପ୍ରଥମ ଘଟଣା ଘଟିଲା, ମୁଖ୍ୟ ଘଟଣା, ଯାହାକି ତାଙ୍କ ପିତାଙ୍କ ମୃତ୍ୟୁ ହେଲା। ପିତା ଏବଂ ମାତା ପ୍ରତ୍ୟେକ ଲୋକଙ୍କ ଜୀବନରେ ଏକ ମହତ୍ୱପୂର୍ଣ୍ଣ ଅଙ୍ଗ ଅଟନ୍ତି। ତାଙ୍କ ବିନା କୌଣସି ବ୍ୟକ୍ତିଙ୍କ ଜୀବନ ଅଧୁରା ଅଟେ। ତେଣୁ ଯଦି ସେଇ ବ୍ୟକ୍ତି ଜଣଙ୍କ ଜୀବନରେ ଚାଲିଯାଆନ୍ତି ବା ଜୀବନରୁ ଦୂରେଇ ଯାଆନ୍ତି, ତେଣୁ ପ୍ରତ୍ୟେକ ଲୋକଙ୍କ ଜୀବନରେ ବହୁତ ହତାଶା ଆସେ। ଦେଖନ୍ତୁ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସେ। ତେଣୁ ଏଠାରେ ଦେଖନ୍ତୁ ପିତାଙ୍କ ମୃତ୍ୟୁ, ଫାଦର୍ସ ଡେଥ୍ ହେଲା, ଯାହାକି ତାଙ୍କ ଜୀବନରେ ମେଜର ଟ୍ରାନ୍ସଫର୍ମେସନ ଆଣିଲା, ବହୁତ ବଡ଼ ପରିବର୍ତ୍ତନ ଆନ୍ତରିକ ସ୍ତରରେ ଆଣିଲା। ଏବଂ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା ଚନ୍ଦ୍ରଙ୍କ ମହାଦଶାରେ, ଏବଂ ଚନ୍ଦ୍ରଙ୍କ ମହାଦଶା 1917ରୁ ଆରମ୍ଭ କରି 1927 ପର୍ଯ୍ୟନ୍ତ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ ଚନ୍ଦ୍ରଙ୍କ ମହାଦଶାରେ କାହିଁକି ତାଙ୍କ ପିତାଙ୍କ ମୃତ୍ୟୁ ହେଲା। ଯଦି ଆମେ ଜ୍ୟୋତିଷ ବିଶ୍ଳେଷଣ କରିବା ତ ଚନ୍ଦ୍ର ହେଉଛନ୍ତି ଅଷ୍ଟମ ଭାବର ଅଧିପତି ଏଇ ଜନ୍ମ କୁଣ୍ଡଳୀରେ। ତେଣୁକରି ଅଷ୍ଟମ ଭାବ ହେଉଛି ସଡନ ଚେଞ୍ଜ ଇନ୍ ଲାଇଫ, ମେଜର ଟ୍ରାନ୍ସଫର୍ମେସନ ଇନ୍ ଲାଇଫ ଇନ୍ ଏନି ବ୍ୟକ୍ତିଙ୍କ ଜନ୍ମ କୁଣ୍ଡଳୀ। ଯେତେବେଳେ କୌଣସି ଗ୍ରହ ଅଷ୍ଟମ ଭାବ କିମ୍ବା ଅଷ୍ଟମେଶ ସହିତ କନେକ୍ସନ କରେ, ସମ୍ପର୍କ ବନାଏ ବା ଜ୍ୟୋତି ୟା ଦୃଷ୍ଟି ଦ୍ୱାରା ସମ୍ପର୍କ ବନାଇବ, ଏବଂ ସେଇ ପିରିୟଡରେ ବ୍ୟକ୍ତିଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ସେ ପରିବର୍ତ୍ତନ ହୁଏତ ବିବାହ କ୍ଷେତ୍ରରେ ଆସିପାରେ, ସେ ପରିବର୍ତ୍ତନ ହୁଏତ କ୍ୟାରିୟର କ୍ଷେତ୍ରରେ ଆସିପାରେ, ସେ ପରିବର୍ତ୍ତନ ହୁଏତ ଶିକ୍ଷା କ୍ଷେତ୍ରରେ ଆସିପାରେ। ତେଣୁକରି ଏ ବହୁତ ବଡ଼ କେଉଁ ବ୍ୟକ୍ତିଗତ ଜୀବନରେ ସମ୍ପର୍କିତ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆସିପାରେ। ଯେପରି ଏଠି ତାଙ୍କ ପିତାଙ୍କ ମୃତ୍ୟୁ ଫଳରେ ତାଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆସିଲା, ତାଙ୍କ ମନସ୍ଥିତି ଚେଞ୍ଜ ହେଇଗଲା। ଚନ୍ଦ୍ର ହେଉଛନ୍ତି ମନର କାରକ, ସେ ବୈରାଗ୍ୟ ଯୋଗରେ ଏଠାରେ ପୀଡ଼ିତ ଅଛନ୍ତି, କହିବାକୁ ଗଲେ ଏଠାରେ ପୀଡ଼ିତ ଅଛନ୍ତି। ଶନି ଚନ୍ଦ୍ରମା ବିଶ୍ୱ ଯୋଗରେ ମଧ୍ୟ ଅଛନ୍ତି, ଚନ୍ଦ୍ର ଏଠି ବିଶ୍ୱତ୍ୱ ପ୍ରାପ୍ତ କରିଛି। ତେଣୁ ଯେତେବେଳେ ଚନ୍ଦ୍ରଙ୍କ ମହାଦଶା ଆସିଛି ତାଙ୍କ ଜୀବନରେ ବହୁତ ବଡ଼ ନେଗେଟିଭ ଘଟଣା ଘଟିଲା ଏବଂ ତାଙ୍କ ମନ ଅତି ବିଷାଦଗ୍ରସ୍ତ ହେଇଗଲା। ଏବଂ ଅନ୍ୟ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଦେଖନ୍ତୁ ଅଷ୍ଟମ ଭାବ ହେଉଛି ପିତାଙ୍କ ଭାବ, ନବମ ଭାବର ଦ୍ୱାଦଶ ଭାବ। ତେଣୁ ଦ୍ୱାଦଶ ଭାବ ହୋଇଥିବା ଯୋଗୁଁ ଏହି ଭାବର ଲସ୍କୁ ସୂଚାଇଲା। କୌଣସି ଭାବରୁ ବା ଦ୍ୱାଦଶ ଭାବ ଯଦି କୌଣସି ଭାବରୁ ସେଇ ଭାବକୁ ଲସ୍ କରାଏ, ତେଣୁ ଦ୍ୱାଦଶ ଭାବକୁ ଲସ୍ ବୋଲି କୁହାଯିବ। ତେଣୁ ଏଠାରେ ନବମ ଭାବରୁ ଅଷ୍ଟମ ଭାବଟି ହେଉଛି ଦ୍ୱାଦଶ ଭାବ, ତେଣୁ ନବମ ଭାବର କାରକତ୍ୱକୁ ସେ ନଷ୍ଟ କଲା। ତାପରେ ନେକ୍ସଟ ଯଦି ଆମେ ତାଙ୍କୁ ଦେଖିବା, ତାଙ୍କ ଲାଇଫର ବଡ଼ ଘଟଣା ହେଉଛି ହାୟର ଏଜୁକେସନ, ଉଚ୍ଚ ଶିକ୍ଷା ପ୍ରାପ୍ତି। ତେଣୁକରି ଉଚ୍ଚ ଶିକ୍ଷା ପ୍ରାପ୍ତି ତାଙ୍କର ଘଟିଲା ମଙ୍ଗଳଙ୍କର ମହାଦଶାରେ, ଏବଂ ସେଇ ମଙ୍ଗଳଙ୍କ ମହାଦଶା 1927 ମସିହାରୁ ଆରମ୍ଭ କରି 1934 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଆସନ୍ତୁ ଦେଖିବା, ଏଠାରେ ଦେଖନ୍ତୁ ମଙ୍ଗଳ ହେଉଛନ୍ତି ଆପଣଙ୍କର ଏ କୁଣ୍ଡଳୀରେ ପଞ୍ଚମ ଭାବର ଅଧିପତି। ପଞ୍ଚମ ଭାବ ହେଉଛି ଶିକ୍ଷା, ପଞ୍ଚମେଶ ହୋଇ ମଙ୍ଗଳ ନବମ ଭାବରେ ବସୁଛନ୍ତି। ନବମ ଭାବ ହେଉଛି ଉଚ୍ଚ ଶିକ୍ଷା। ତେଣୁକରି ପଞ୍ଚମେଶ ମଙ୍ଗଳ ଶିକ୍ଷାର କାରକ ହୋଇ ଏଠାରେ ଏ ଜନ୍ମକୁଣ୍ଡଳୀରେ ନବମ ଭାବରେ ବସିଥିବାରୁ ସେ ମଙ୍ଗଳଙ୍କ ମହାଦଶାରେ ବହୁତ ଉଚ୍ଚ ଶିକ୍ଷିତ ହେଲେ, ଉଚ୍ଚ ଶିକ୍ଷା ଲାଭ କଲେ। ଯଦି ଏହାକୁ ଆମେ ଚନ୍ଦ୍ର କୁଣ୍ଡଳୀରୁ ଦେଖିବା, ଦେଖନ୍ତୁ ମଙ୍ଗଳ ପୁନଶ୍ଚ ପଞ୍ଚମ ଭାବରେ ପଞ୍ଚମେଶ ସହିତ ଅଛନ୍ତି। ଏଠାରେ ପ୍ରଥମତଃ ସୂର୍ଯ୍ୟ ଷ୍ଟ୍ରଙ୍ଗ ଅଛନ୍ତି, କାରଣ ନିଜ ଭାବରେ ନିଜ ରାଶିରେ ବସୁଛନ୍ତି, ତା ସହିତ ଅନ୍ୟ ଏକ ଗ୍ରହ ମଙ୍ଗଳ ବି ଯୋଡି ହେଇଯାଇଛି। ତେଣୁକରି ମଙ୍ଗଳ ଏଠାରେ ବହୁତ ବଡ଼ ଅଧିକ ଉଚ୍ଚ ଶିକ୍ଷା ତାଙ୍କୁ ଦେଲା। ମଙ୍ଗଳ ଏଠାରେ ବସି ପଞ୍ଚମ ଭାବରେ ବସି ଏକାଦଶ ଭାବ, ଯାହାକି ଲାଭ ଭାବ, ଆଚିଭମେଣ୍ଟ ଇନ୍ ଲାଇଫରେ ତାଙ୍କୁ ଦେଲା। ବର୍ତ୍ତମାନ ଦେଖନ୍ତୁ ଅନ୍ୟ ଏକ ଘଟଣା ତାଙ୍କ ଜୀବନରେ ଘଟିଲା, that is foreign journey, foreign country journey related to studies। ବିଦ୍ୟା ଅର୍ଜନ ପାଇଁ ସେ ବିଦେଶ ଗମନ କଲେ। 1929 ମସିହା, ଯେତେବେଳେ ତାଙ୍କର ମଙ୍ଗଳଙ୍କର ମହାଦଶାରେ ଗୁରୁଙ୍କର ଅନ୍ତର୍ଦଶା ଚାଲିଥିଲା, ସେତେବେଳେ ସେ ବିଦ୍ୟା ଅର୍ଜନ ପାଇଁ ବିଦେଶ ଗଲେ। ତାହାର କାରଣ ଆମେ ଦେଖିବା ଜନ୍ମକୁଣ୍ଡଳୀରେ। ଦେଖନ୍ତୁ ମଙ୍ଗଳ ଆପଣଙ୍କୁ ଆଗରୁ କହିଛି ପଞ୍ଚମେଶ ହୋଇ ନବମ ଭାବରେ ବସିଛନ୍ତି, ଏବଂ ତାଙ୍କର ଚତୁର୍ଥ ଦୃଷ୍ଟି ସେ ଦ୍ୱାଦଶ ଭାବ ଉପରେ ଦେଇଛନ୍ତି, ଏବଂ ଦ୍ୱାଦଶ ଶେଷ ମଧ୍ୟ ହୋଇଛନ୍ତି। ଦେଖନ୍ତୁ ମିଛା ରାଶିର ଅଧିପତି ମଙ୍ଗଳ ନବମ ଭାବ ଉଚ୍ଚ ଶିକ୍ଷା ଭାବରେ ଥାଇ ଚତୁର୍ଥ ଦୃଷ୍ଟିରେ ଦ୍ୱାଦଶ ଭାବକୁ ଦେଖିଲେ, ଏବଂ ସେଠୁ ଥାଇ ମଧ୍ୟ ତୃତୀୟ ଭାବକୁ ଦେଖିଲେ, ସେଠୁ ଥାଇ ମଧ୍ୟ ଚତୁର୍ଥ ଭାବକୁ ଦେଖିଲେ। ତୃତୀୟ ଭାବ ହେଉଛି ଚେଞ୍ଜ ଅଫ ପ୍ଲେସ, ଚେଞ୍ଜ ଇନ୍ ଲାଇଫ ଜର୍ନି। 12th ହାଉସ ଇଜ, ଦ୍ୱାଦଶ ଭାବ ହେଉଛି ଫରେନ୍ କଣ୍ଟ୍ରି,
ଚତୁର୍ଥ ଭାବ ହେଉଛି ଘର। ତେଣୁ ଘର ଠାରୁ ସେ ଦୂରେଇ ଗଲେ। କ'ଣ ପାଇଁ ଦୂରେଇଲେ? ନା ଶିକ୍ଷା ପାଇଁ ଦୂରେଇଲେ। ତେଣୁକରି ସେ ମଙ୍ଗଳ ମହାଦଶାରେ ଶିକ୍ଷା ପାଇଁ ବିଦେଶ ଗମନ କଲେ। ଗୁରୁ ଗୁରୁ ବୁଦ୍ଧଙ୍କ ସହିତ ଅଛନ୍ତି ଏବଂ ବୁଦ୍ଧ ହେଉଛନ୍ତି କନ୍ୟା ରାଶି ଏବଂ ମିଥୁନ ରାଶିର ଅଧିପତି। ମିଥୁନ ରାଶି ଦେଖନ୍ତୁ ଏଠାରେ ସପ୍ତମ ଭାବରେ ଅଛି। ଯେହେତୁ ସପ୍ତମ ଭାବରେ ଅଛି, ସପ୍ତମ ଭାବ ମଧ୍ୟ ଫରେନ୍ କଣ୍ଟ୍ରିକୁ ସୂଚିତ କରାଏ, ବିଦେଶକୁ ସୂଚିତ କରାଏ। ତେଣୁ ବିଦେଶକୁ ସୂଚିତ କରିଥିବା ଯୋଗୁଁ ବିଦେଶର ଅଧିପତି ହୋଇ ଲଗ୍ନରେ ଗୁରୁଙ୍କ ସହିତ ବସିଥିବାରୁ ଗୁରୁ ମଧ୍ୟ ତାଙ୍କର ଦଶା ପିରିୟଡରେ ବା ତାଙ୍କ ଟାଇମିଂରେ ବା ତାଙ୍କ ସମୟରେ ଏ ବ୍ୟକ୍ତିଙ୍କୁ ବିଦେଶ ଗମନ କରାଇଲା। ଗୁରୁ ଯେହେତୁ ନଲେଜର କାରକ, ତେଣୁ ନଲେଜ ରିଲେଟେଡ୍ ଆକ୍ଟିଭିଟିରେ ତାଙ୍କୁ ଇନଭଲ୍ଭ କରାଇଲା। ତାପରେ ତାଙ୍କ ଜୀବନରେ ଏକ ଅନ୍ୟ ଘଟଣା ଦେଖିବା ଯେ ତାଙ୍କ ଜୀବନରେ ଷ୍ଟ୍ରଗଲ କିମ୍ବା ହାର୍ଡୱାର୍କ କରି ସେ ଫେମସ୍ ହେଇଥିଲେ। ତାହା ହୋଇଥିଲା ରାହୁଙ୍କ ମହାଦଶାରେ। ରାହୁଙ୍କ ମହାଦଶା 1934ରୁ 1952 ମସିହା ପର୍ଯ୍ୟନ୍ତ ଚାଲିଥିଲା ଏବଂ ତାର କାରଣ ଯଦି ଆମେ ଏଠାରେ ବିଶ୍ଳେଷଣ କରିବା, ଦେଖନ୍ତୁ ରାହୁ ଷଷ୍ଠ ଭାବରେ ଅଛନ୍ତି। ପ୍ରଥମ କଥା ଆମେ ଦେଖିବା, ଷଷ୍ଠ ଭାବ ହେଉଛି ଏପରି ଭାବ ଯାହା ରିପ୍ରେଜେଣ୍ଟ କରେ ବା ଯାହା ସୂଚାଏ ରୋଗ, ଋଣ ଏବଂ ରିପୁ। ରୋଗ, ଋଣ, ରିପୁ ସୂଚାଇଥିବାରୁ ଏହି ପିରିୟଡରେ ତାଙ୍କୁ ବହୁତ ଷ୍ଟ୍ରଗଲ ଆସିଲା, ବହୁତ କଷ୍ଟ ମଧ୍ୟ ସେ କଲେ। এই କଷ୍ଟ ମଧ୍ୟ କଲେ କିନ୍ତୁ ତାକୁ ସକ୍ସେସ୍ ମିଳିଲା। ତା ପ୍ରଥମ କାରଣ ହେଉଛି କୌଣସି ପାପ ଗ୍ରହ ଯଦି ଷଷ୍ଠ ଭାବରେ ବସେ ଏବଂ ସେଇ ପାପ ଗ୍ରହ ଷଷ୍ଠ ଭାବର ନେଗେଟିଭିଟିଟାକୁ କାଟିଦିଏ। ଜ୍ୟୋତିଷୀୟ ମତାମତ ଅନୁସାରେ କୌଣସି ପାପ ଗ୍ରହ ଯଦି ଶୁଭ ଗ୍ରହରେ ଘରେ ବସିଲା, ଶୁଭ ଭାବରେ ବସିଲା କିମ୍ବା ଶୁଭ ରାଶିରେ ବସିଲା, ତେବେ ସେ ଭାବ କିମ୍ବା ରାଶିର ଶୁଭତ୍ୱକୁ କାଟିଦିଏ। ଯଦି କୌଣସି ନେଗେଟିଭ ହାଉସ୍ ବା ନକାରାତ୍ମକ ଘରେ ବସିଲା, ଯେପରିକି ଏଟା ଷଷ୍ଠ ଭାବ ନକାରାତ୍ମକ ଭାବ, ସେଠି ଯଦି ବସିଲା ତେବେ ସେ ଘରର ନକାରାତ୍ମକତାକୁ କାଟିଦେଲା। ତେଣୁ ଏହି ପିରିୟଡରେ ସେ ଯେତେ ତାଙ୍କ ଲାଇଫରେ ଷ୍ଟ୍ରଗଲ ଆସିଲେ ମଧ୍ୟ, ଯେତେ ଶତ୍ରୁ ତାଙ୍କ ସାମ୍ନାରେ ଆସିଲେ ମଧ୍ୟ ତାଙ୍କୁ ସେ ଅତିକ୍ରମଣ କରି ଆଗକୁ ବଢି ଚାଲିଲେ। ତାଙ୍କ ସକ୍ସେସ୍ ହେବାର ଅନ୍ୟ କାରଣ ହେଉଛି, ଦେଖନ୍ତୁ ରାହୁ ବୃଷ ରାଶିରେ ଅଛନ୍ତି ଏବଂ ବୃଷ ରାଶି ହେଉଛି ତୁଳାଙ୍କ ରାଶି। ଏଠାରେ ବୃଷ ରାଶି ଏବଂ ତୁଳା ରାଶି ଶୁକ୍ରଙ୍କ ରାଶି ଅଟେ ଏବଂ ଶୁକ୍ର ଏକାଦଶ ଭାବର ଅଧିପତି ମଧ୍ୟ। ତେଣୁ ଶୁକ୍ର ଯେହେତୁ ଷଷ୍ଠେଶ ଏବଂ ଏକାଦଶେଶର ମାଲିକ ଏବଂ ଦିଟା ଘରର ମାଲିକ ଯେହେତୁ ଏକ, ତେଣୁକରି ଶୁକ୍ର ଏଠାରେ ରାହୁଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି ଏବଂ ଏକାଦଶ ଭାବର ଫଳ ମଧ୍ୟ ରାହୁକୁ ସେ ଦଉଛନ୍ତି। ଦ୍ୱିତୀୟ କଥା ହେଲା, ଗୁରୁ ମଧ୍ୟ ତାଙ୍କର ନବମ ଦୃଷ୍ଟିରେ ରାହୁକୁ ଦେଖୁଛନ୍ତି। ନବମ ଦୃଷ୍ଟି ଗୁରୁଙ୍କର ପବିତ୍ର ଦୃଷ୍ଟି, ଗୁରୁଙ୍କର ପ୍ରତ୍ୟେକ ଦୃଷ୍ଟି ପବିତ୍ର ଦୃଷ୍ଟି। ତେଣୁ ଗୁରୁଙ୍କ ଦୃଷ୍ଟି ହେଉଛି ଗଙ୍ଗା ଜଳ ବୋଲି ଜ୍ୟୋତିଷ ମତ କୁହାଯାଏ। ତେଣୁ ଗୁରୁଙ୍କର ଦୃଷ୍ଟି ଥିବା ଯୋଗୁଁ ସେ ଏବଂ ଗୁରୁ ଯେହେତୁ ଲଗ୍ନେଶ ହୋଇଥିବା ଯୋଗୁଁ ସେ ଶରୀର ଉପରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ତାକୁ ଅତିକ୍ରମଣ କରି ଆଗକୁ ବଢିଲେ ଏବଂ ସକ୍ସେସ୍ ବା ଫେମସ୍ ହେଲେ। ନେକ୍ସଟ ଘଟଣା ଯଦି ଆମେ ଦେଖିବା, ତାହେଲେ ସେ ସ୍ଥାପନା କରିଥିଲେ ଏପରି ଏକ ସଂସ୍ଥା ଯାହା ପାଇଁ ସେ ବହୁତ ସୁନାମ ଅର୍ଜନ କଲେ, ତାହା ହେଉଛି ମିଶନାରିଜ ଅଫ ଚ୍ୟାରିଟି। ମିଶନାରୀ ଅଫ ଚ୍ୟାରିଟି ସେ କାଲକାଟାରେ, କଲିକତାରେ ସ୍ଥାପନା କଲେ, ଯାହା ସ୍ଥାପନା ହେଇଥିଲା 17 ଅକ୍ଟୋବର 1950 ମସିହାରେ ଏବଂ ତାହା ହେଇଥିଲା ରାହୁଙ୍କ ମହାଦଶାରେ ଏବଂ ସୂର୍ଯ୍ୟଙ୍କର ଅନ୍ତର୍ଦଶାରେ। ଦେଖନ୍ତୁ ଏଠାରେ ରାହୁଙ୍କର ମହାଦଶା, ରାହୁ ପୁଣି ଦେଖେଇଲି ଆପଣଙ୍କୁ ଫେମସ୍ କରାଇଲା, ଏଷ୍ଟାବ୍ଲିଶ କଲେ ସେ ଅର୍ଗାନାଇଜେସନ। ଏବଂ ସୂର୍ଯ୍ୟଙ୍କର ଅନ୍ତର୍ଦଶା, ଅନ୍ତର୍ଦଶାକୁ କାହିଁକି ସୂର୍ଯ୍ୟଙ୍କ ଅନ୍ତର୍ଦଶାରେ ହେଲା? କାରଣ ସୂର୍ଯ୍ୟ ଦେଖନ୍ତୁ ଏଠାରେ ନବମେଶ, ନବମ ଭାବ ହେଉଛି ମୁଁ ଆପଣଙ୍କୁ ଆଗରୁ କହିଛି ଧର୍ମର ଭାବ। ତେଣୁକରି ଏଠାରେ ସେ ରହିକିରି ସେ ତାଙ୍କର ମଙ୍ଗଳ ଦେଖନ୍ତୁ ପୂର୍ବଜନ୍ମ ପୁଣ୍ୟ, ଧର୍ମ ତ୍ରିକୋଣ ରାଶିର ମାଲିକ, ଏଠାରେ ସୂର୍ଯ୍ୟ ମଧ୍ୟ ଧର୍ମ ତ୍ରିକୋଣ ରାଶିର ମାଲିକ। ତେଣୁ ସୂର୍ଯ୍ୟ ଏଠି ଧର୍ମ ରିଲେଟେଡ, ମାନବ ସେବା ହିଁ ମାଧବ ସେବା, ଏଇ ଯୋଉ ବାକ୍ୟାଂଶର କୁ ପ୍ରତିପାଦିତ କଲେ ସୂର୍ଯ୍ୟ। ତେଣୁକରି ମିଶନାରୀ ଅଫ ଚ୍ୟାରିଟି ଯୋଉ ସଂସ୍ଥା ଏଷ୍ଟାବ୍ଲିଶ କଲେ ବା ସ୍ଥାପନା କଲେ, ତାର କାରଣ ହେଉଛି ସୂର୍ଯ୍ୟ ଏଠାରେ ନବମ ଭାବର ଅଧିପତି। ଯଦି ନବାଂଶ କୁଣ୍ଡଳୀକୁ ଆମେ ଦେଖିବା, ଦେଖନ୍ତୁ ଏଠାରେ ସୂର୍ଯ୍ୟ ମଧ୍ୟ ନବମ ଭାବରେ ବସିଛନ୍ତି ଏକାଦଶ ହୋଇ, କାରଣ ଏକାଦଶ ହେଉଛି ଆପଣଙ୍କର ଆଚିଭମେଣ୍ଟର ଭାବ। ନବମ ଭାବରେ ବସିଲେ ଏବଂ ଚନ୍ଦ୍ରଙ୍କୁ ଦୃଷ୍ଟି ଦେଲେ, ଚନ୍ଦ୍ର ହେଉଛନ୍ତି ତାଙ୍କର ନବାଂଶରେ ଦଶମ ଭାବର ଅଧିପତି। ଦଶମ ଭାବ ଏଠାରେ କର୍ମକୁ ରିପ୍ରେଜେଣ୍ଟ କରେ। ତେଣୁକରି ସେ ତାଙ୍କ ଏଣ୍ଟାୟାର ଜୀବନ ମିଶନାରୀ ଅଫ ଚ୍ୟାରିଟିରେ ଇନଭଲ୍ଭ ହେଇକି ପ୍ରତିପାଦିତ କରିଥିଲେ। ନେକ୍ସଟ ଆମେ ଯଦି ଦେଖିବା ତାଙ୍କ ଜୀବନର ଘଟଣା, ତାହା ହେଉଛି ପଦ୍ମଶ୍ରୀ ଆୱାର୍ଡରେ ତାଙ୍କୁ ଭୂଷିତ କରାଗଲା। ପଦ୍ମଶ୍ରୀ ଆୱାର୍ଡ ଆମ ଦେଶର ଏକ ବହୁତ ଉଚ୍ଚ କୋଟିର ଆୱାର୍ଡ, ଯାହାକି କୌଣସି ବ୍ୟକ୍ତିର କୌଣସି ଟିପିକାଲ ଫିଲ୍ଡରେ ତାଙ୍କର ସମ୍ପୂର୍ଣ୍ଣ ଜୀବନର ଅବଦାନ ଯୋଗୁଁ ତାଙ୍କୁ ଦିଆଯାଇଥାଏ। ତାହା ତାଙ୍କୁ ଦିଆଗଲା 26 ଜାନୁଆରୀ 1962 ମସିହାରେ ଏବଂ ଗୁରୁଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶାରେ। ଆସନ୍ତୁ ଦେଖିବା ତାଙ୍କ ଜନ୍ମକୁଣ୍ଡଳୀ ବିଶ୍ଳେଷଣରେ।
गुरु देखंतु एटा दशम भाव रे विद्यमान। दशम भाव होची कर्म, हमर पब्लिक लाइफ रे गुरु जेहेतु एठारे बसचंती, गुरु होचंती ज्ञानर कारक। तेणु ज्ञान तांकर सेवा तांकर शुश्रूषा जो कर्म रे अवार्ड दिया गला। से अवार्ड टी बहुत एक फेमस अवार्ड, दैट इज पद्मश्री अवार्ड। एवं शुक्रंकर अंतर्दशा दिया गला। शुक्रंक अंतर्दशा एइति पे म आगु जणैतिली, शुक्र होचंती एकादश भावर अधिपति, अष्टम भाव रे बसिचंती। एवं अष्टम भाव होची सडननेस इन लाइफ। आपन आगु म जणैछि सडन जीवन रे घटना गुड़िक घटिबार रोल दि अष्टम भाव। तेणुकर एकादश एवं अष्टम भाव कॉम्बिनेशन सेठारे होइतिबार ज्योति होइतिबा जो सडन अचीवमेंट तांको लाइफ रे आसिला, तांको बहुत फेमस भी कला, जहा फल से पाइले पद्मश्री अवार्ड। अगर ताको जदि आमे चंद्र कुंडली रो देखिबा, देखंतु शुक्र एटा चतुर्थ भाव रे थाई कि दशम भाव को इन्फ्लुएंस करछन तांको सप्तम दृष्टि रे। एवं सप्तम भाव अधिपति, सप्तम भाव होची पद प्राप्ति, फेमस पीपल, लोक, सोसाइटी को रिप्रेजेंट करे। एवं सेकेंड भाव होची हमर कुटुंब भाव। जे तांको निजर कोनोसी फैमिली न थाई, सारा संसार को तांको कुटुंब बोली भाबिथिले। तेणु कर एही जो भावना जो आ सोसाइटी रे तांको इन्वॉल्वमेंट जो तांको कर्म रे तांको बहुत भाव मिलितला, तांको पद्मश्री अवार्ड मिलला। एवं देखंतु गुरु को महादशा मध्ये सेतल चलितला। तेणु गुरु को जदि हम चंद्र कुंडल देखिबा, देखि गुरु तांकर पंचम दृष्टि रे से कर्म भाव को इन्फ्लुएंस कले। तेणु कर कर्म सहित रिलेटेड तांको शुक्र और गुरु दुईटी जांक ग्रह तांको बहुत इन्फ्लुएंस करिकरी तांको ए अचीवमेंट प्रदान करेले। नेक्स्ट देखिबा तांको जीवन रे अन्य एक महत्वपूर्ण घटना घटला, जेतेबेले से लाभ कले नोबेल पीस प्राइज। नोबेल पीस प्राइज तांको 1979 मसिया रे शनि को महादशा और सूर्य को अंतर्दशा रे मिलला। आसंतु देखिबा एई महादशा अंतर्दशा गुड़िकर विश्लेषण तांको जन्म कुंडली रे। शनि एवं सूर्य, शनि आगुर मु आपन कहिछि सेवार कारक, सूर्य आंको कुंडली रे मदर टेरेसा कुंडली रे नवम भाव कारक। तेणु करी से एंटायर जीवन तांकर पब्लिक बा सोसाइटी केमिति सेवा भाव हम शांति पाई, से संसार केमि शांति रे बीतिबो, शांति रे समस्त केमिति सेवा शुश्रूषा पाई निज जीवन को धन्य मन करिवे, सेति पाई से चेष्टित थिले। तेणु शनि पूर्वजन्म पुण्य भाव रे विद्यमान एवं सूर्य धर्म भाव रे विद्यमान। तेणु करी से ए दुईटी महादशा एवं अंतर्दशा रे तांको नोबेल पीस प्राइज मिलिला। एवं शनि देखंतु पंचम भाव रे बसी एकादश भाव को दृष्टि देले एवं महादशा को सक्सेसफुल बनैले। तत्सहित सूर्य मध्य जेहेतु नवम भाव रे बसचंती, नवम भाव होची भाग्यर भाव, तेणु भाग्यटा को एक्टिवेट कर देले। तेणु एई पीरियड रे तांको मिलिला नोबेल पीस प्राइज। सबटु दुखद घटना घटला तांको जीवन रे, जेतेबेले तांकर मृत्यु हैला। से ताको आमे मृत्यु कहबानी, से इहधाम त्याग करथिले। से होची 8 फेब्रुआरी 1997 मसिया बुद्धंक महादशा एवं राहुंकर अंतरदशा रे। देखंतु बुद्ध एटा सप्तमाधिपति, सप्तम भावर अधिपति। तेणु कौन जन्म कुंडली सप्तम भाव एवं द्वितीय भाव होची मारक भाव। आइदर सेही रिलेटेड ग्रह मानकर दशा पीरियड रे मृत्यु हुए किंबा मृत्यु तुल्य कष्ट पाए व्यक्ति, जदि सेही ग्रहटी पाप प्रभाव रे थाए। देखंतु बुद्ध एटा सप्तमेश होई गुरुंक सहित विद्यमान। गुरु लग्नेश, जेहेतु गुरु लग्नेश तेणु शरीर त्याग बा शरीर आत्मार त्याग हैला एवं से इहधाम त्याग कले। मारकेश रोल बुद्ध भल भाव में एठारे मेंटेन कला। एवं राहु, राहु देखंतु राहु होचंती वृष राशि रे अछि, आ वृष राशि रो अधिपति होचंती शुक्र। शुक्र एठारे अष्टम भाव में विद्यमान। अष्टम भाव होची लॉन्जिटिविटी, दीर्घायु। जेहेतु एठी दीर्घायु भाव में बसिचंती, तेणुकरी ये आयुटा को हनन कले, आयुर नाश कले। तेणुकरी तांको मृत्यु सेही शनि एवं बुद्धंक समय रे तांकर होइतिला। आमे तांको मृत्यु कहबानी, तांको शेष निश्वास त्याग करतिले किंबा इहधाम त्याग करतिले से बुद्ध एवं राहुंक दशा पीरियड। तेणुकरी एठारे एक जो जीवन कुंडली बा जन्म कुंडली मु एनालिसिस आपन को जनैली, ताहा एक अतुलनीय जन्म कुंडली रो, जोठारे समस्त प्रकार ज्योति, शुभ ज्योति
एठार विद्यमान कौन व्यक्ति एथिरु यह प्रतिपादित होउची जे जीवन जते कष्ट आसिले मध्य बाधा विघ्न को अतिक्रमण करी तांकर गोल पछरे जीवा दरकार। एतत् सहित मु जन्म कुंडली विश्लेषण आमर महिषी महिला मदर टेरेसा करी आपण आगे प्रस्तुत कली। जदि आपण किंबा आपण परिवार कौन व्यक्ति शिक्षा कैरियर विवाह संतान स्वास्थ्य प्रॉपर्टी यात्रा इत्यादि विषय रे गभीर भाव में ज्योतिषीय मतामत लाभ करने को चाहूँगी तेज जोगाजोग करंतु planetscholarravindra.in रे क्लिक करी किंबा मेसेज किंबा व्हाट्सएप करंतु 9778104662 नंबर रे एवं मोर यही चैनल को सब्सक्राइब करंतु आ मोर ये वीडियोटी आपण मानकर हृदय को केते परिमाण स्पर्श कला किंबा आपणकर कौन मतामत जोटा कि मोर अति वांछनीय जणेबा को चाहूँगी तेबे मते व्हाट्सएप माध्यम रे किंबा मो यूट्यूब चैनल रो तळे कमेंट करी मते जणांतु जहा कि मते आहुरी अनेक तथ्य ज्योतिषीय तथ्य आपण मानको दवारे सहाय्य करिवो एवं प्रोत्साहित करिवे। एति कहि मु आपण माननटर विदाय नेबाको चाहूँची। नमस्कार।